କେନ୍ଦ୍ରାପଡ଼ାର କୁଖ୍ୟାତ ତଥା ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଅପରାଧୀ ଶେଖ୍ ଉସମାନ ଅଲି ଓରଫ ଟିଟୋ, ଯାହାକୁ ଗତକାଲି ଚଣ୍ଡିଖୋଲ ଛକରେ ହୋଇଛି ଏନକାଉଣ୍ଟର କରିଛି ଏସ୍ଏଫ୍ଟି ଟିମ୍। ତ ଏଇ ଏସ୍ଏଫ୍ଟି ଟିମ୍ ହାତକୁ କେମିତି ଗଲା ଟିଟୋ, ଗ୍ୟାଙ୍ଗଷ୍ଟର ଟିଟୋକୁ କିଭଳି ଭାବରେ କରାଗଲା ଏନକାଉଣ୍ଟର, ଯାହା ଏବେ ପୁରା ସନ୍ଦେହ ଘେରରେ। ତ ଏସ୍ଏଫ୍ଟି ଟିମ୍ ଚଣ୍ଡିଖୋଲ ଛକରେ ଟିଟୋକୁ ଗତକାଲି ସନ୍ଧ୍ୟା ସମୟରେ ଏନକାଉଣ୍ଟର କରିଥିବା ଘଟଣା ପୁରା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା କେନ୍ଦ୍ରାପଡ଼ାରେ। କାରଣ ଏଭଳି ଘଟଣା ଶୁଣି କେହି ବି ବିଶ୍ୱାସ କରୁନଥିଲେ ଯେ ଟିଟୋକୁ ଏନକାଉଣ୍ଟର ହୋଇଛି ବୋଲି। ହେଲେ ସୂଚନା ମୁତାବକ ଗତକାଲି ସମୟ 11:00 ହଠାତ୍ ଦିଲାରପୁରଠାରେ ଲାଗିଲା ଏକ ଚାରିଚକିଆ ନାଲିଗାଡ଼ି ଟାଟା ସୁମୋ, ସେଥିରୁ ଚାରିଜଣ ଯୁବକ ଓହ୍ଲାଇ ଟିଟୋର ଘର ସମ୍ମୁଖକୁ ଯାଇଥିଲେ। ଘରର ମୁଖ୍ୟ ଫାଟକରେ ଦୁଇ ଜଣ ଯୁବକ ରହିଥିଲା ବେଳେ ଧସେଇ ପଶିଥିଲେ ଆଉ ଦୁଇ ଯୁବକ। ମାତ୍ର 5 ମିନିଟ୍ ସମୟ ପରେ ଟିଟୋକୁ ସାଥିରେ ଧରି ସେହି ଗାଡ଼ି ଭିତରେ ପୁରାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହାର ଠିକ 2-3 ଘଣ୍ଟା ପରେ ଚଣ୍ଡିଗଡ଼ ଛକରୁ ଖବର ଆସିଲା ଯେ ଟିଟୋକୁ ହୋଇଛି ଏନକାଉଣ୍ଟର। ତେବେ ଏହି ଏନକାଉଣ୍ଟର କାହିଁକି କରାଗଲା, କେତେବେଳେ କରାଗଲା ଏବଂ ଟିଟୋ ଏସ୍ଏଫ୍ଟି ଟିମ୍ ହାତରେ କେମିତି ଲାଗିଲା, ଏମିତି ଅନେକ ପ୍ରଶ୍ନ ଏବେ ଉଠିଛି ପୋଲିସ ପ୍ରଶାସନ ଠାରୁ ସାଧାରଣ ଜନତାଙ୍କ ପାଇଁ। ତେବେ ସବୁଠୁ ବଡ଼ କଥା ହେଲା ଯେତେବେଳେ ଧଳ ସାମନ୍ତ ଧରାପଡ଼ିଲା, ଏହାପରେ କମିଶନରେଟ୍ ପୋଲିସ ଟାର୍ଗେଟକୁ ଆସିଥିଲା ଟିଟୋ, କେନ୍ଦ୍ରାପଡ଼ା ପୋଲିସର ଗନ୍ ପଏଣ୍ଟରେ ଥିଲା ଟିଟୋ। ତ ଟିଟୋକୁ ଧରିବା ପାଇଁ ପୋଲିସ ବିଭିନ୍ନ ସମୟରେ ଯୋଜନା କରୁଥିଲା ବେଳେ କମିଶନରେଟ୍ ପୋଲିସ ବିଗତ 2 ମାସ ତଳୁ ଯୋଜନା ଆରମ୍ଭ କରିଥିଲା। ଏସ୍ଏଫ୍ଟି ଟିମ୍ର ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ଗତକାଲି ଟିଟୋକୁ ଏନକାଉଣ୍ଟର କରିଛି। ତ ଏବେ ଏହି ଟିଟୋ କଟକର ଏସ୍ଏସ୍ସିବିରେ ଚିକିତ୍ସିତ ହେଉଛି। ତ ଏହାପରେ କ'ଣ ହେବ ଘଟଣା, କେନ୍ଦ୍ରାପଡ଼ା ଶାନ୍ତ ହେବ ନା କେନ୍ଦ୍ରାପଡ଼ା ଅଶାନ୍ତ ହେବ, ଏ ପରିସ୍ଥିତିକୁ ସାମ୍ନା କରିବାକୁ ବର୍ତ୍ତମାନ କେନ୍ଦ୍ରାପଡ଼ା ପୋଲିସ ବି ପ୍ରସ୍ତୁତ। କେନ୍ଦ୍ରାପଡ଼ା ପୋଲିସ ଟିଟୋର ସମସ୍ତ ସହଯୋଗୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା ବେଳେ ବେଳେବେଳେ ଅନେକ ସହଯୋଗୀଙ୍କୁ ଧରିବା ପାଇଁ ଚଢ଼ାଉ ବି ଆରମ୍ଭ କରିଛି। ତେବେ ଏହି ଗ୍ୟାଙ୍ଗଷ୍ଟର ଟିଟୋ କେମିତି ଆସିଥିଲା ଅପରାଧ ଦୁନିଆକୁ, ଅପରାଧ ଜଗତରେ କେବେ ଥାପିଥିଲା ପାଦ, ଏସବୁ ଘଟଣା ଆସନ୍ତୁ ଦେଖିବା କେବେ ଆସିଥିଲା ଟିଟୋ ଏବଂ ଟିଟୋର କ'ଣ ଥିଲା ଅପରାଧ ଡାଇରୀ। କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର। ଗତକାଲି ଅପରାହ୍ନ ସମୟରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ସି ଟିମ୍ କରିଛି ଏନକାଉଣ୍ଟର। 2 ରାଉଣ୍ଡ ଗୁଳିମାଡ଼ରେ ଟିଟୋର ବାମଗଡ଼ରେ ଏକ ଗୁଳି ବାଜିଥିବାରୁ ପ୍ରଥମେ ତାକୁ ବଡ଼ଚଣା ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ସବୁଠି ବଡ଼ ପ୍ରଶ୍ନ ଉଠିଛି, ଏସ୍ଟିଏଫ୍ସି ଟିମ୍କୁ ହାତକୁ କିଭଳି ଗଲା ଟିଟୋ, କ'ଣ ଥିଲା ପୁରା ଘଟଣା। ସମୟ 11:00 ଗତ ଶନିବାର ଦିନ ହଠାତ୍ ଟିଟୋ ଘର ସମ୍ମୁଖରେ ଲାଗେ ଏକ ନାଲିବତୀ ଟାଟା ସୁମୋ ଗାଡ଼ି। 4 ଜଣ ଯୁବକ ଗାଡ଼ି ଭିତରୁ ହଠାତ୍ ବାହାରି ଧସେଇ ପଶନ୍ତି ଟିଟୋ ଘରକୁ, ମାତ୍ର 5 ମିନିଟ୍ ଭିତରେ ଉଠେଇ ଆଣନ୍ତି ଏହି ଶେଖ୍ ଉସମାନ ଅଲି ଓରଫ ଟିଟୋକୁ। କେନ୍ଦ୍ରାପଡ଼ାକୁ ଥରହର କରୁଥିବା ଏହି ଡନ୍ର ଇସାରାରେ ହୁଏ ସବୁକିଛି। ତାର ଡରରେ ପାଟି ଖୋଲନ୍ତି ନାହିଁ କେହି। ହତ୍ୟା, ଦାଦାବଟି, ଅପହରଣ, ଟେଣ୍ଡର ଫିକ୍ସିଂ ପରି ଅନେକ ସଙ୍ଗୀନ ଅପରାଧ କରୁଥିବା ଏହି ଅପରାଧୀ କିନ୍ତୁ ପୋଲିସ ରେକର୍ଡରେ ଥିଲା ଫେରା। କେନ୍ଦ୍ରାପଡ଼ା ଗ୍ୟାଙ୍ଗଷ୍ଟରର କାହାଣୀ ବେଶ ଲମ୍ବା। 1999 ଆରମ୍ଭ ହୁଏ ଟିଟୋର ଅପରାଧ ସାମ୍ରାଜ୍ୟ, ଟିଟୋ ଗଡ଼େ ନିଜର ଅପରାଧ କ୍ୟାରିୟର। ଫୁଟବଲ ପଡ଼ିଆରେ ମାରପିଟ ଓ ଧମକ ଚମକ, ଏହାପରେ ହାଇଦର ଓ ସୁଲେମାନ ସହିତ ଗଢ଼େ ସମ୍ପର୍କ, ଲମ୍ବି ଚାଲେ ଅପରାଧ ଲାଇଫ, ଧୀରେ ଧୀରେ ବଢ଼ି ଚାଲେ ଟିଟୋର ଅପରାଧ, ଟେଣ୍ଡର ଫିକ୍ସିଂ ଏବଂ ବାଲିଘାଟକୁ ନେଇ କେତେବେଳେ ବୋମାମାର ତ କେତେବେଳେ ଗୁଳିମାର, ସବୁ ଘଟଣା ପଛରେ ଥାଏ ଏହି ଗ୍ୟାଙ୍ଗଷ୍ଟରର ହାତ। ହେଲେ ସାମ୍ନାକୁ ଆସିବା ପୂର୍ବରୁ ଅନ୍ୟ କେହି ହୋଇଥାଏ ଅପରାଧୀ, ସେମିତିକି ଟିଟୋ ନାଁରେ କୌଣସି ଅପରାଧିକ ମାମଲା ନଥିବାରୁ କେନ୍ଦ୍ରାପଡ଼ା ପୋଲିସ
ଦୁଷ୍ଟକୁ ଗିରଫ କରିପାରୁନଥିଲା। ତ ଏଭଳି ଏକ ମୁହୂର୍ତ୍ତରେ ଧଳ ସାମନ୍ତ ଗିରଫ ହେବା ପରେ କମିଶନରେଟ୍ ପୋଲିସ ଟାର୍ଗେଟକୁ ଚାଲି ଆସିଥିଲା ଏହି ଅପରାଧ ଦୁନିଆର ଗ୍ୟାଙ୍ଗଷ୍ଟାର ଟିଟୋ। ଏପ୍ରିଲ 2006 ଜଣେ କଣ୍ଟ୍ରାକ୍ଟରଙ୍କ ହତ୍ୟା ଘଟଣାରେ ଟିଟୋ ଗିରଫ ହୁଏ କୋଲକାତାରୁ। ବେଶ କିଛି ଦିନ ଜେଲରେ ରହେ ଡନ୍। ଜେଲ ଚାରିକାନ୍ଥରୁ ଚାଲେ ନେଟୱାର୍କ। ବାହାରେ ଥିବା ଚାରିଜଣ ଭାଇ ଚଳାନ୍ତି ପୁରା କାରବାର। ଜେଲରୁ ବାହାରିବା ପରେ ପୁଣି ଥରେ ସକ୍ରିୟ ହୋଇଉଠେ ଟିଟୋ, ପୁଣି ଆରମ୍ଭ କରିଦିଏ ନିଜର ଅପରାଧିକ ସାମ୍ରାଜ୍ୟ। 2009 ହୁଏ ଗ୍ୟାଙ୍ଗଷ୍ଟାର ସୁଲେମାନର ହତ୍ୟା। ଏହା ପଛରେ ବି ଥାଏ ଟିଟୋ ଗ୍ୟାଙ୍ଗର ହାତ। ଜେଲରେ ହାଇଦର ଆଉ ସୁଲେମାନ ମୃତ। ଟିଟୋ ପାଇଁ କେନ୍ଦ୍ରାପଡ଼ାରେ ସୃଷ୍ଟି ହୁଏ ନୂଆ ସମୀକରଣ। ଟିଟୋ ଗଢ଼େ ପୁଣି ଆହୁରି ଏକ ବଡ଼ ସାମ୍ରାଜ୍ୟ। ଧୀରେ ଧୀରେ ବଢ଼ି ଚାଲେ ଟିଟୋର ଅପରାଧିକ ଦୁନିଆ। ପୋଲିସ ପଲିଟିକାଲ ଲିଙ୍କ ବନ୍ଧୁକ ମୁନ ଓ ନାଲି ଆଖି ଜରିଆରେ ଜବରଦସ୍ତ ନେଟୱାର୍କ ଚାଲେ ଡନ୍ର। କେନ୍ଦ୍ରାପଡ଼ାରେ ଦିନକୁ ଦିନ ଅନ୍ଧାରି ଶାସନ ଚଲାଏ ଟିଟୋ। 2010 ମସିହାରେ ପୋଲିସ ହାତରେ ଲାଗେ ଡନ୍ ଟିଟୋ। ହେଲେ କିଛି ଦିନ ଜେଲରେ ରହି ପୁଣି ବାହାରି ଆସେ ଏଇ ଡନ୍ ଟିଟୋ। କାରଣ ଡନ୍ର ଡର ଯୋଗୁଁ ପାଟି ଖୋଲନ୍ତି ନାହିଁ, କେହି ବି ସାକ୍ଷୀ ଦିଅନ୍ତିନି। 2012 ଟିଟୋ ନାଁରେ ଏନ୍ଓସିର ୱାରେଣ୍ଟ ଥିଲା ପରେ ବି ପୋଲିସ ତାକୁ ଗିରଫ କରିପାରୁନଥିଲା। ପୋଲିସ ରେକର୍ଡରେ ସେ ଥିଲା ଫେରାର। ଟିଟୋ ନାଁରେ 68 ମାମଲା ଥିଲାବେଳେ 36 ମାମଲାରେ ତା ବିରୁଦ୍ଧରେ କୌଣସି ପ୍ରମାଣ ମିଳିନି। ଆଉ କେନ୍ଦ୍ରାପଡ଼ାରେ କାୟା ବିସ୍ତାର କରିଚାଲେ ଏଇ ଗ୍ୟାଙ୍ଗଷ୍ଟାର ଟିଟୋ। ତେବେ କଟକର ଧଳ ସାମନ୍ତ ଗିରଫ ହେବା ପରେ ଟିଟୋ ଆସିଥିଲା ପୋଲିସ ଏବଂ କମିଶନରେଟ୍ ପୋଲିସର ଟାର୍ଗେଟକୁ। ସବୁଠି ଚାଲିଥିଲା ସେଇ ଟେଣ୍ଡର ଫିକ୍ସିଂ। ତେବେ କେନ୍ଦ୍ରାପଡ଼ାର ସବୁଠି ଟେଣ୍ଡର ଫିକ୍ସିଂ ଉପରେ ନଜର ରଖିଥିଲା ପୋଲିସ। ଟିଟୋକୁ ଗିରଫ କରିବା ପାଇଁ ବିଭିନ୍ନ ଦିଗରେ ଚାଲିଥିଲା ଯୋଜନା। କିଭଳି ଟିଟୋକୁ ଗିରଫ କରାଯିବ ଏବଂ କେନ୍ଦ୍ରାପଡ଼ାକୁ ଅପରାଧମୁକ୍ତ କରାଯିବ। ହେଲେ ଗତକାଲି ଏସ୍ଟିଏଫ୍ସି ଟିମ୍ ଟିଟୋକୁ ଗିରଫ କରି ଏନ୍କାଉଣ୍ଟର କରିବା ପରେ ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଗଲା ଯେ ଟିଟୋକୁ କିଭଳି ଗିରଫ କରାଗଲା ଏବଂ ଏନ୍କାଉଣ୍ଟର କରାଯିବା ପଛର କାରଣ କ'ଣ, ଏହା ବି ସନ୍ଦେହ ଘେରରେ ରହିଛି। ତେବେ ଏହି ଅପରାଧିକ ଦୁନିଆର ମାଷ୍ଟର ମାଇଣ୍ଡ ଗ୍ୟାଙ୍ଗଷ୍ଟାର ଟିଟୋ ଏନ୍କାଉଣ୍ଟର ଉପରେ ଗିରଫ ହେବା ପରେ ସତରେ କ'ଣ କେନ୍ଦ୍ରାପଡ଼ାରେ ଶାନ୍ତ ପଡ଼ିବ? ତେବେ ଅନ୍ୟପଟେ ଟିଟୋର ଅନ୍ୟ କିଛି ସହଯୋଗୀଙ୍କୁ ଧରିବା ପାଇଁ କେନ୍ଦ୍ରାପଡ଼ା ପୋଲିସ ଏବେ ପୁରା ବ୍ଲୁପ୍ରିଣ୍ଟ ଆରମ୍ଭ କରିଥିବା ଜଣାପଡ଼ିଛି। ଅନେକ ସହଯୋଗୀଙ୍କ ସୂଚନା ମଧ୍ୟ କେନ୍ଦ୍ରାପଡ଼ା ପୋଲିସ ପାଖରେ ଥିବାର ସୂଚନା ମିଳିଛି। ତେବେ ଏହି ଟିଟୋର ସହଯୋଗୀମାନଙ୍କୁ ଧରିବା ପାଇଁ କେନ୍ଦ୍ରାପଡ଼ା ପୋଲିସ ପୁରା ସଜାଗ ହୋଇ ରହିଛି। ଏମିତିକି ଅନେକ ଜାଗାରେ ଚଢ଼ାଉ ବି ଆରମ୍ଭ କରିଛି। ତେବେ ଅନୁମାନ କରାଯାଉଛି ହୁଏତ ଏଇଠାରୁ ଅପରାଧ ଦୁନିଆରେ ରୋକ ଲାଗିବ। କେନ୍ଦ୍ରାପଡ଼ା ପୋଲିସ ସଜାଗ ହୋଇଥିବା ବେଳେ କମିଶନରେଟ୍ ପୋଲିସ ସେପଟେ ଟିଟୋକୁ ଧରି ଆହୁରି କିଛି ତଥ୍ୟ ଖୋଜି ବାହାର କରିବାକୁ ଏବେ ଯୋଜନା ଚଲାଇଛି। ଟିଟୋ ଠାରୁ ଆହୁରି ଅନେକ କିଛି ଟେଣ୍ଡର ଫିକ୍ସିଂକୁ ନେଇ ତଥ୍ୟ ମିଳିପାରେ ବୋଲି ଆଶା ରଖିଛି ପୋଲିସ। ତେବେ ଦେଖିବାର ବାକି ଟିଟୋ ଗିରଫ ହେବା ପରେ ଅପରାଧ ଦୁନିଆରେ ଏଇଠି ରୋକ ଲାଗୁଛି।